ଆପଣ ମାନେ ଦେଖନ୍ତୁ ସାହୁ ଭାଉଜ କଣ କହିବାକୁ ଚାହୁଁଛନ୍ତି, କାହା ସାଥିରେ ବୁଲିକି ଛେଳି ବେପାରଟି କରିବେ ସେ କଥା ବର୍ତ୍ତମାନ ମିଡ଼ିଆ ଆଗରେ ଆସିକି କହୁଛନ୍ତି। ଆପଣ ଟିକେ ଦେଖନ୍ତୁ ଜାଣିପାରିବେ। सर्वप्रथमे सारा ओडिशार 4 कोटी दर्शक भाई भौणी मानक नमस्कार। जय जगन्नाथ। मु ଭଉଣୀ ଆପଣଙ୍କ ନମସ୍କାରରେ ଇଏ 4.5 କୋଟି ଲୋକ ନମସ୍କାର ଗ୍ରହଣ କରିପାରିବେ ନାହିଁ। ତେଣୁକରି ତୁମେ ଯାତ୍ରାରେ ଯାଇକି ଯେଉଁ ଖରାପ ନାଚ ଗୀତ କରିକି ଲୋକଙ୍କୁ ଖରାପ କରୁଛ, ତମ ନମସ୍କାରର କିଛି କୋଇ ଭାଗିଦାରୀ ହେବାକୁ ଚାହୁଁନାହାନ୍ତି। ତମ ନମସ୍କାର ତମେ ତମ ଘରେ କର, ଆଉ ତେଣୁ କରି ଆଉ କାହାକୁ ନମସ୍କାର କରନ୍ତୁ ନାହିଁ କି ଏ ଠାକୁରଙ୍କ ନାଁ ନେଇକି ଆଉ ଅପବାଦ କରନ୍ତୁ ନାହିଁ। ଆପଣ ହେଉଛନ୍ତି ଗୋଟେ ଡ୍ୟାନ୍ସ କର, ନମସ୍କାର କରିବା ନିହାତି ଜରୁରୀ ନାହିଁ। ନମସ୍କାର କଲେ ଲୋକମାନେ ସିଆଡ଼େ ଖରାପ ଭାବୁଛନ୍ତି, ତାଙ୍କ ଘରମାନେ ସବୁ ଖରାପ ଭାବୁଛନ୍ତି। ତମ ନମସ୍କାର ନାହିଁ, ତମେ ତମ ବାପା ମାଆଙ୍କୁ ନମସ୍କାର କରିକି ଆପଣଙ୍କ କଳା ତମେ ଚାଲୁ ରଖନ୍ତୁ। କୁଆଡ଼େ ଛେଳି ବିକା ହେବ, ଛେଳି କିଣା ହେବ। स्टेज हम आपण मैंने जानी गोटे बुढ़ी छेली अच्छी बुढ़ी प्रियदर्शिनी सी आसिक मो विषय जो सब बाइट दौरान ରାନୀ ଦର୍ଶିନୀ ଯଦି ବୁଢ଼ୀ ଛେଳି ତମ ଆଗରେ, ତାହେଲେ ତମେ କ'ଣ ପୁରା ବୁଢ଼ୀ ଛେଳି? କାହିଁ ତମେ ତାହେଲେ ମୁଣ୍ଡଟାକୁ ଚୁଟିଟାକୁ କଲର କରିକି ତାହେଲେ ତମେ ହେଇଛ ଟୋକି ଛେଳି। ତେଣୁକରି ତମେ ଇଏ ଛେଳି କହିବା ବନ୍ଦ କର। ଯଦି ଛେଳି ହେବାକୁ ଚାହୁଁଛ, ସେ ପଠାଣମାନଙ୍କ ସାଥିରେ ବୁଲିକି ତମେ ଛେଳି ବେପାରଟି କର। ତମେ ଯେତେ ସବୁ ଆଇଟମ୍ ଡ୍ୟାନ୍ସ ଗାର୍ଲ କହୁନ, ସେରା ସବୁ ଭୁଲ ଭାଲ। ତମେ ଗୋଟେ କାମ କର, ପଠାଣ ମୁସଲିମଙ୍କ ସାଥିରେ ତମେ ଛେଳି ବେପାରଟି କର। ମୁସଲିମଙ୍କ ସାଥିରେ ତମେ ଛେଳି ବେପାରଟି କର, ତମକୁ ସେଇଟା ଭଲ ଲାଗିବ। ଛେଳି ବେପାରରେ ତମେ ପଘା ଧରିବ, ସିଏ ଛେଳି କିଣିବେ, ଆଉ ତମେ ପଘା ଧରିକି ତାଙ୍କ ପଛେ ପଛେ ବୁଲିବ, ତାହେଲେ ତମକୁ ଠିକ୍ ଲାଗିବ। ଆଉ ତମେ ହେଉଛ ଗୋଟେ ନାରୀ ପାଇଁ ଗୋଟେ ହେଉଛ କଳଙ୍କ ନାରୀ। ତମେ ଆକ୍ଚୁଆଲି ନାରୀ ନୁହଁ, ତମେ ହେଉଛ ଗୋଟେ ପଣୁଷ। ତମେ ହେଉଛ ସାବିତ୍ରୀରେ କାମରେ ଆସିବ, କାହାର ଓଷା ପୁନେଇ କଲାବେଳେ ତମକୁ ପଣୁଷ ଭଳିଆ ଚକଟି ଦେବେ ତମକୁ। निजक देखु आसिक 42 वर्ष 44 वर्ष है सी आग यही समय घरे रेस्ट करूँ आपण मैंने जानी गोटे रानी प्रियदर्शिनी होती 42 वर्ष तांकू काले मैडम कहते, ताले तुमको केते वर्ष तमें एमती ट्रेज उपर आसिक भांडामी गुड़िए करुच, जो तुम घरे तुम बापा और माँ देखुंट, तुमको बापा माँ कौन एमती कही छाड़ी जा स्टेज उपर जा खराब इंगित सब करके तुम एमती भांडामी कर ट्रेज उपर तुम बापा माँ घरे तुम कही कि तमें केमी आसिक डांस कर सी जदि करले तुमको खराब लगला, तमें कमी कर सब बंद कर। ओडिशा रे लोक तुमको छी छाकरा कले, तुम बापा माँ को ना तले पड़ुची। तुम किभलिया नारी बापा माँ को इज्जत बंचई पारुच ना इज्जत बिकिकी गडरेज थोक इज्जत मैंने सब कबाट बंद करा सब इंगित एगुरा कर ना। तेणुक आपण जो कहते बुढ़ी छेली, तमें भी गोटे बुढ़ी छेली। आमर वाटर मिलियन अच्छी तरबुज तार गोटे सीजन थाए जमीक खरा दिन आसले आम सब तरबुज खाऊ तांको सीजनटा गला आम एबे हूँ कौन शीत दिन आसला आम ए नुआ नुआ सब खाइबा जमीक कोबी फूलकोबी बंधाकोबी आम समस्त नुआ जिनस को चाहिए ना से पुराणा तरबुज पाखे थी। तमे जो कथाटी कहूच तरबुज आड़िकी नहीं तरबुज तमें कौन गोटे ना तरबुज हाँ तमें जो कौच शीत दिन आइले गोटे तरबुज खरा दिन आइले गोटे तरबुज, ताले तमें कौन लोक मानू तरबुज खराब करिया तरबुज कि? तेणुक तुम तरबुज बन ना, लोक मैंने भी खराब हेबे नहीं। लोक मैंने खाया चाहूना तरबुज, तुम तुम घरे लेकिन फ्रिज रे तुम तरबुज होगी रही जा। तुम फ्रिज रे रहिले तुमको टे कोल्ड लगिले तुम शायद बदली जीव। तेणुक तुम ये गुरा भूल भटका काम करनी, लोक मैंने बहुत दुखर होती एगुरा सब भांडामी करके तुम जो सोशल मीडिया छाड़ुच। तुम बापा माँ जब देखुवे से भी जाकि टीवी टीए बंद करके गडरेज भितर लुचिकी रोथे कि ना आम झील जा बाहर किभलिया नाट करुच्ची आम बर्तमान आ देखा चाहूनु। आम बर्तमान गडरेज भितर लुचिकी रहीकि लोक मैंने काले बकवे से भय लुचि जाती गडरेज भितर। तेणुक तमें आगुरा सब कर ना, तुम बापा माँ जा गडरेज भितर लुचि दे किंतु तेमें ये सब कर ना। शरम तुम बापा माँ गडरेज भितर लुचुंट। हाँ
ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି। ତମେ ଯୋଉ କହିଲ ଯେ ମୁଁ ଏବେ ଭଉଣୀ ତାଙ୍କୁ କାହିଁ ଗୁରୁମା ବନେଇବ? ଆପଣ ମାନେ ଯାଇକି ଇଏ ମାଳି ସାହିରେ ଯାଇକି ରୋଲ ଟିକେ କରନ୍ତୁ, ଭଲ ଲାଗିବ। ଏଗୁଡ଼ା ସବୁ ଲୋକଙ୍କ ଆଗରେ କରନ୍ତୁ ନାହିଁ। ମାଳି ସାହି ପଳା, ତମ ମାନଙ୍କ ପାଇଁ ମାଳି ସାହି ହିଁ ଯୋଗ୍ୟ। ତମେ ନାରୀ ଜାତି ପାଇଁ ଗୋଟେ ଲେଖା କଳଙ୍କ, ତମେ ହଉଛ କଳଙ୍କ ନାରୀ। ତମେ ବାପା ମାର ଇଜ୍ଜତ ବଞ୍ଚେଇ ପାରିବନି। ତମକୁ ବାପା ମା ଭୁଲ ଭାଲରେ ଜନ୍ମ କରିଦେଇଛନ୍ତି ସଂସାରରେ। ତମେ ହଉଛ ଗୋଟେ ଲେଖା ଅମଙ୍ଗଳିଆ ନାରୀ। ତମେ ଯଦି ଠିକ ନାରୀ ହେଇଥାନ୍ତ, ତମେ ଏମିତି ସବୁ ପଇସା ପଛରେ ଗୋଡ଼େଇକି ସବୁ ଏଗୁଡ଼ା ସବୁ ଭାଣ୍ଡାମି କରନ୍ତନି କି ଲୋକମାନଙ୍କୁ ଖରାପ କରନ୍ତନି। ତମେ ନାରୀ, ନାରୀ ଜାତି ପାଇଁ ତମେ ହଉଛ ଗୋଟେ ଲେଖା କଳଙ୍କ ନାରୀ। ତମେ ସବୁ ଦାଗୀ ନାରୀ ସବୁ। ଯେମିତିକି କଥା ନାହିଁ, ଆଳୁ ଦୋକାନକୁ ଲୋକ ଯାଉଛନ୍ତି କିଣୁଛନ୍ତି, ପୋଚା ଆଳୁଟିଏ ହେଲେ ଫୋପାଡ଼ୁଛନ୍ତି। ତମର ଜୀବନ ହଉଛି ସେଇଆ। ଭଲ ଆଳୁଟିଏ ଲୋକ କିନ୍ତୁ ପୋଚା ଆଳୁଟିଏ ତମକୁ କରି ଫୋପାଡ଼ିବେ। ତମେ ସେଇ ନାରୀ ହଉଛ। ତମେ କୋଉଠି ବାହାସାହା ହବ? ତମେ କିଏ ବାହାସାହା ହବ? ତମେ ଯୋଉ ଭାଣ୍ଡାମି କରୁଛ, ସିଏ କିଏ ବାହା ହବ? କାହା ଘରକୁ ତମେ ଯିବ ବାହାସାହା ହେଇକି? ତମ ଶାଶୁ ଶ୍ୱଶୁର କଣ ଦେଖିବେ? ବୋହୂଟା ଆଣିଛୁ ନା ନାଇଁ ନାଇଁ ଆମେ ଗୋଟେ ପୋଚା ଆଳୁଟିଏ ଆଣିଛୁ ଘରକୁ। ତମ ଯଦି ଶାଶୁ ଶ୍ୱଶୁର ଦେଖିବେ, କହିବେ ଆମେ ଗୋଟେ ପୋଚା ଆଳୁଟା ବଜାରରୁ ଆଣିଛୁ। ତମେ ସେଇଭଳିଆ ନାରୀ। ତମେ ଏଗୁଡ଼ା ସବୁ କର ନାହିଁ। ତମ ଇଜ୍ଜତ ବଞ୍ଚେଇକି ଭବିଷ୍ୟତକୁ ଆଗକୁ ନେଇକି ଚାଲ। ଆଜି ସୋସିଆଲ ମିଡ଼ିଆରେ ପଇସା କମଉଛ ବିଲିଆ ତମେ ଗୋଟେ ଇଏ ସାଜି ସାଇଲି, ପୋଚା ଆଳୁ ସାଜି ସାଇଲି। ତମେ ଏଗୁଡ଼ା କର ନାହିଁ। ପୋଚା ଆଳୁକୁ ଯେମିତି ଲୋକ କେହି ଖାଉନାହାନ୍ତି, ତମେ ବି ସେଇ ଟାଇପ୍ର ହେଇଯିବ। ତମକୁ କେହି ପଚାରିବେନି, ତମେ ବାହା ହେଇପାରିବନି, ତମକୁ କେହି ବାହା ହେବେନି। କିଏ ବାହା ହବ ତମକୁ? ଆଉ ଯିଏ ଯୋଉ ପୁଅଟି ବାହା ହବ ତମକୁ, ତାର ଘର ପରିବାର ଯଦି ଥବ ଠିକରେ, ସିଏ ବି ବାହା ହବନି। ଯାହାର ନଥବ ସେଇ ହିଁ ବାହା ହବ। ଯାହାର ବାପା ମାଆକୁ ସେ ଇଜ୍ଜତ କରୁନଥିବେ ତାଙ୍କ ଘରେ, ସେ ପୁଅଟି ସେଇ ତମକୁ ନବ କେବଳ।